ଆଜି ଫାଲ୍ଗୁନ ଶୁକ୍ଳ ଷଷ୍ଠୀ, ଦ୍ୱିଜା ମେଷ, କୁମ୍ଭ 11 ଦିନ, 23/2/2026, ସୋମବାର। ପ୍ରାଣ ସ୍ଫରିବ ବାମଦ୍ୱାରର ନଜର କର। ଆଜି ଜାତୀୟ ନୋଟାରୀ, ଜାତୀୟ ଟେନିସ୍ ଖେଳ ଦିବସ, ଜାତୀୟ କଦଳୀ ପାଉରୁଟି ଦିବସ, ବିଶ୍ୱ ଶାନ୍ତି ପ୍ରୟାସ ଦିବସ। ଆଜିର ଭାଗବତ ଅଷ୍ଟମ ସ୍କନ୍ଧର ଦଶମ ଓ ଏକାଦଶ ଅଧ୍ୟାୟ, ଦେବାସୁର ଯୁଦ୍ଧ ଏବଂ ଅମୃତ ପରସା ପରେ ଶିବଙ୍କର ମୋହିନୀ ରୂପ ଦର୍ଶନ ଓ ମୋହଭଙ୍ଗ। କୃଷ୍ଣ ଭକତି ଯେଣୁ ନାହିଁ, ଅମୃତ ପାଇ ବେଶେ କାହିଁ। ଶୁକ୍ରକୁ ଆବରେ ଅସୁରେ, ଦେବଙ୍କ ସଙ୍ଗେ ଯୁଦ୍ଧ କରେ। ରହି ନ ପାରି ସ୍ୱର୍ଗ ପଥେ, ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ମୟାସୁର ମାୟା ନାଶ ଗଲା, ଭୈରବ ରଥ ନ ଦିଶିଲା। ହରି ଗୁଣଣେ ବନ୍ଧ ମୋକ୍ଷ, ଏ ଭାବ ବୁଝିଲେ ପ୍ରତ୍ୟକ୍ଷ। ଅସୁର ବଳ ଦେଖି ହରି, ସୁଦର୍ଶନେ ତାଙ୍କୁ ମାରି। ଅସୁର ଦେବତା ଯୁଦ୍ଧରେ, ନାରଦ ମଧ୍ୟସ୍ଥତା କରେ। ଶୁକ୍ରଙ୍କୁ ଆଶ୍ରାରେ ଅସୁରେ, ପାତାଳପୁରେ ବିଜୟ କରେ। ଦେବତା ଶିବଙ୍କୁ ଦେଖିଲେ, ମୋହିନୀ କଥା କୁ କହିଲେ। ଶିବ ଇଚ୍ଛିଲେ ମୋହିନୀ ରୂପ, କହିଲେ ସମ୍ଭାଳି ପାରିବ। ଶିବ ସାଷ୍ଟାଙ୍ଗ ଯୋଗ ବଖାଣି, ସ୍ମିତ ହସିଲେ ଚକ୍ରପାଣି। ତୁମ୍ଭେ ମୋହର ପ୍ରିୟ ଭୃତ୍ୟ, ମୋ କଥା ଅନ୍ୟଥା ନ ନେବ। ବିଷ୍ଣୁ ମୋହିନୀ ଜଗନ ମାୟା, ଜଳେ ଶନେ ବିଦ୍ୟୁତ ଛାୟା। ଶ୍ରୀହରି ମୋହନ ଶ୍ରୀହରି ମୋହିନୀ ହୋଇଲେ, ଶିବ ଯେ ବେହୋସ ହୋଇଲେ। ଚକ୍ଷୁ ପିଛାଡ଼ି ନ ପାରିଲେ, ଧରିବା ପାଇଁ ଇଚ୍ଛା କଲେ। କନ୍ଦୁକ ଏକ ହସ୍ତେ ଧରି, ହରି ଦୌଡ଼ିଲେ ଆଗ ସରି। ରୁଦ୍ର ଚାହାଙ୍କ ପଛେ ଧାଇଁ, ତାହାଙ୍କୁ ପାଇ ବେବା କାହିଁ। ରାସ୍ତାରେ ବୀର୍ଯ୍ୟ ଯେ ସ୍ଖଳିଲା, ସୁନା ରୂପା ଖଣି ହୋଇଲା। ବନ୍ଧୁକ ଭାବ ରକ୍ଷା କରି, ମୋହନ ମୋହିନୀ ପାଶ କୁସୁମରି। ଶିବଙ୍କୁ କୋଳାଗ୍ରତ କଲେ, ଆୟାପା ପ୍ରଭୁ ଜନ୍ମ ନେଲେ। ଏବେ ବି ଦକ୍ଷିଣ ପ୍ରାନ୍ତରେ ଲୋକ ଆୟାପା ବ୍ରତବରେ। ଏହି ଦୁଇ ଅଧ୍ୟାୟରେ ହତାଶ ଅସୁର ଦେବତାମାନଙ୍କୁ ଯୁଦ୍ଧରେ ହଇରାଣ କରିବା ପାଇଁ ବ୍ୟବସ୍ଥା କଲେ। ମୟଦତ୍ତର ମାୟାରେ ଏକ ରଥ ପ୍ରସ୍ତୁତ ହେଲା, ଯାହା ନାଁ ରୈରବ। ସେ ରଥର ଏତେ ସୁନ୍ଦର ଗତି, କେତେବେଳେ ଦୃଶ୍ୟମାନ ହେବ, କେତେବେଳେ ହେବ ନାହିଁ। ଦେବତାମାନେ ନାରାୟଣ ଚିନ୍ତା କଲେ। ନାରାୟଣ ସୁଦର୍ଶନ ଚକ୍ରରେ ସମସ୍ତ ଦେବତା ସମସ୍ତ ଅସୁରମାନଙ୍କୁ ନିଧନ କଲେ ଏବଂ ଯୁଦ୍ଧ ସମୟରେ ନାରଦ ଏବଂ ଶୁକ୍ରଙ୍କର ମଧ୍ୟସ୍ଥତାରେ ଯୁଦ୍ଧ ବନ୍ଦ ରହିଲା। ଅସୁରମାନେ ପାତାଳପୁରକୁ ଗଲେ ଓ ସ୍ୱର୍ଗପୁରକୁ ଦେବତାମାନେ ଗଲେ। ଦେବତାମାନେ ଶିବଙ୍କୁ ମୋହିନୀଙ୍କ କଥା କହିଲେ। ଶିବ ସେ ମୋହିନୀ ରୂପ ଦେଖିବା ପାଇଁ ଜଗନ୍ନାଥଙ୍କୁ ଅନୁରୋଧ କଲେ। ଜଗନ୍ନାଥ କହିଲେ, ମିତ୍ର, ସମ୍ଭାଳି ପାରିବନି। ଏପଟେ ପାର୍ବତୀ ମୁରୁକି ମୁରୁକି ହସୁଛନ୍ତି ଏବଂ ପାର୍ବତୀଙ୍କ ମୁରୁକି ହସାରୁ ପ୍ରଭୁ ବୁଝିଗଲେ, ମା ମଧ୍ୟ ଚାହୁଁଛନ୍ତି ସେ ରୂପ କିପରି। କିନ୍ତୁ ଭଗବାନ ନାରାୟଣ କହିଲେ ଯେ ଏ ରୂପ ସହଜ ନୁହଁ। ତଥାପି ବନ୍ଧୁଙ୍କର ଇଚ୍ଛା କରି ନାରୀ ମୋହିନୀ ଜଗନ୍ମାୟା ହୋଇଗଲେ। ଶିବ ତାଙ୍କ ପାଖିକି ଆଉ ପକେଇ ପାରିଲେନି, ତାଙ୍କ ପଛରେ ଦୌଡ଼ିଲେ ଏବଂ ଭଗବାନ ଦୌଡ଼ିଲେ। ତାଙ୍କୁ କିଏ ଧରିବ? ସିଏ ଯଦି ଦୌଡ଼ିବେ, ସିଏ ଯଦି ଧରା ନ ଦେବେ। ଶିବଙ୍କର ରେତ ଭୂମିରେ ପଡ଼ିଲା, ଯାହା ସୁନା ରୂପା ଖଣି ରୂପରେ ପରିଣତ ହେଲା। ତଥାପି ବନ୍ଧୁର ଆଶା ରଖି ମୋହିନୀ ଶିବଙ୍କୁ ସ୍ପର୍ଶ କଲେ ଏବଂ ତାଙ୍କ ପାଖରୁ ଆୟାପ୍ପା ନାମକ ସନ୍ତାନଟିଏ ଆସିଲେ। ଏବେ ମଧ୍ୟ ଦକ୍ଷିଣ ଭାରତରେ ଆୟାପ୍ପା ବ୍ରତ ଚାଲିଛନ୍ତି। ଆୟାପ୍ପାଙ୍କର ମନ୍ଦିର ଭାରତର କେରଳ ପ୍ରଦେଶରେ ରହିଛନ୍ତି ଏବଂ ଶିବଙ୍କର ସେ ହେଉଛନ୍ତି ମାନସ ପୁତ୍ର। ଜୟ ଜଗନ୍ନାଥ। ମତାମତ ନିଶ୍ଚୟ ଦେବେ।